ଇଣ୍ଡିଆ ଭର୍ସେସ୍ ବାଂଲାଦେଶ ଦିନିକିଆ ମ୍ୟାଚ୍। ଦିନିକିଆ ବିଶ୍ୱ ରେକର୍ଡ ଭାଙ୍ଗିଲେ ଇଶାନ କିଶାନ, ସଚିନ, ରୋହିତ ପଛରେ ପଡ଼ିଲେ। ବିଶ୍ୱ କ୍ରିକେଟ ନୂଆ ଅଧ୍ୟାୟ ଯୋଡ଼ିଛନ୍ତି ଇଶାନ କିଶାନ। ସେ ବାଂଲାଦେଶ ବିପକ୍ଷରେ ତୃତୀୟ ଦିନିକିଆ ଦ୍ୱିଶତକ ହାସଲ କରିଛନ୍ତି। ସଚିନ ତେନ୍ଦୁଲକର, ରୋହିତ ଶର୍ମା ପରେ ଇଶାନ କିଶାନ ତିନି ଥର ଭାରତୀୟ ଭାବେ ଦିନିକିଆ ଡବଲ ସେଞ୍ଚୁରୀ ହାସଲ କରିଛନ୍ତି। ସେ ମାତ୍ର 26 ବଲରେ ଏହିପରି ଦ୍ୱିଶତକ ହାସଲ କରିଛନ୍ତି। ନୂଆ କୀର୍ତ୍ତିମାନ ହାସଲ କରିଛନ୍ତି। ତାଙ୍କ ପୂର୍ବରୁ କେହି ବି ଏତେ କମ୍ ବଲରେ ଦ୍ୱିଶତକ ହାସଲ କରି ନଥିଲେ। ସେ ଦିନିକିଆ କ୍ରିକେଟ ଦ୍ରୁତତମ ଦ୍ୱିଶତକ ହାସଲ କରିଛନ୍ତି ପ୍ରଥମ ଖେଳାଳି ହୋଇଛନ୍ତି। ତେବେ ଇଶାନ କିଶାନ 131 ବଲରୁ 210 ରନ୍ ଖେଳିଛନ୍ତି, ଯେଉଁଥିରେ ସାମିଲ ଅଛି 10ଟି ବିଶାଳ ଛକା ଓ 24ଟି ଚୌକା। ଭାରତ ପକ୍ଷରୁ ଦିନିକିଆ ପ୍ରଥମ ଡବଲ ସେଞ୍ଚୁରୀ ମାରିଥିଲେ ସଚିନ ତେନ୍ଦୁଲକର। 24 ଫେବୃଆରୀ 2010 ଦକ୍ଷିଣ ଆଫ୍ରିକା ବିପକ୍ଷରେ ସଚିନ 147 ବଲରୁ 200 ରନ୍ ସ୍କୋର କରିଥିଲେ।